ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବିଷୟକୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଜାଣିବା, ସକାଳେ ବାସି ମୁହଁରେ ପାଣି ପିଇଲେ ଆମ ଶରୀରରେ କେଉଁ ରୋଗ ଭଲ ହୋଇଥାଏ ଏବଂ ଦିନକୁ କେତେ ପାଣି ପିଇବା ଓ କେମିତି ପାଣି ପିଇଲେ ଆମ ଶରୀର ଲାଭବାନ ହୋଇଥାଏ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ମଣିଷ ଖାଦ୍ୟ ନ ଖାଇ 1ରୁ 2 ଦିନ ରହିଯିବ, କିନ୍ତୁ ବିନା ପାଣିରେ ରହିବା ବହୁତ କଷ୍ଟଦାୟକ। ଯେଉଁ ମଣିଷ ଭଗବାନଙ୍କୁ କଠୋର ତପ କିମ୍ବା ଭକ୍ତି କରିଥାଏ, ସେହି ମନୁଷ୍ୟ ଉପରେ ଭଗବାନଙ୍କ କୃପାରୁ ସେ ହିଁ ରହିପାରିବ, ନହେଲେ କୌଣସି ସାଧାରଣ ଲୋକ ରହିପାରିବ ନାହିଁ। ବନ୍ଧୁଗଣ, ପ୍ରତ୍ୟେକ ଜିନିଷର ଗୋଟିଏ ଲିମିଟ୍ ଥାଏ, ସେ ମଣିଷ ହେଉ କିମ୍ବା ବସ୍ତୁ। ସବୁ ଜିନିଷ ସମାନ ହେଲେ ଦେହ ସୁସ୍ଥ ରହିଥାଏ। ଯେମିତି ବ୍ଲଡ଼, ପାଣି, ନିଦ, ଖାଦ୍ୟ ତାର ପରିମାଣ ଅନୁସାରେ ବ୍ୟବହାର କଲେ ଦେହ ସୁସ୍ଥ ରହିଥାଏ। ଚାଲନ୍ତୁ ଜାଣିବା, ସକାଳୁ ଉଠି ବାସି ମୁହଁରେ ପାଣି ପିଇଲେ କ'ଣ ଲାଭ ହୁଏ ଏବଂ ଦିନକୁ ପାଣି କେତେ ପିଇବେ ଆଉ କିପରି ବ୍ୟବହାର କରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଗୋଟିଏ ଦିନରେ ଆପଣଙ୍କ ଶରୀର ଏବଂ କାମକୁ ଦେଖି ପାଣି ପିଇପାରିବେ। ଯେମିତି ଆପଣ ଘରେ ରହୁଛନ୍ତି, କିଛି କାମ କରୁନାହାନ୍ତି, ତ ଆପଣଙ୍କୁ ଶୋଷ ଲାଗିଲେ ଆପଣ ତ ପାଣି ପିଇବେ ଏବଂ ଯିଏ ବାହାରେ ଖରାରେ କାମ କରିବ, ତାକୁ ଶୋଷ ଅଧିକ ଲାଗିବ, ସେ ଅଧିକା ପାଣି ପିଇବ। ସେଥିପାଇଁ ଆପଣମାନେ ଗୋଟେ ଦିନରେ ମାକ୍ସିମମ୍ 8ରୁ 10 ଗ୍ଲାସ୍ ପାଣି ପିଇବା ଅତ୍ୟନ୍ତ ଆବଶ୍ୟକ। ତା'ଠାରୁ ଅଧିକ ଶରୀର ଏବଂ କାମକୁ ନେଇ ପିଇପାରିବେ। ବନ୍ଧୁଗଣ, ଆପଣମାନେ ଏହି କେତୋଟି କଥା ଯଦି ମାନିବେ, ପାଣି ଦ୍ୱାରା ଆପଣଙ୍କ ଶରୀରରେ ଯେଉଁ ରୋଗ ସୃଷ୍ଟି ହେବାର ଲକ୍ଷଣ ଅଛି, ସେସବୁ ଦୂର କରିପାରିବେ। ଯେମିତି ଆପଣମାନେ ପରିସ୍ରା କରିବା ସମୟରେ ପାଣି ପିଇବେ ନାହିଁ। ପରିସ୍ରା କରିବାର 30 ମିନିଟ୍ ପୂର୍ବରୁ କିମ୍ବା 30 ମିନିଟ୍ ପରେ ପାଣି ପିଇବେ, ଯାହାଦ୍ୱାରା ଆପଣଙ୍କୁ କିଡ଼ନୀ ରୋଗରୁ ଆପଣମାନେ ମୁକ୍ତି ପାଇପାରିବେ। ଏବଂ ଖାଦ୍ୟ ଖାଇଲା ବେଳେ ପାଣି ପିଅନ୍ତୁ ନାହିଁ। ଯଦି ଖାଦ୍ୟ ଖାଇବା ସମୟରେ କିଛି ଅସୁବିଧା ହେଉଛି, ପାଣି ପିଇବେ, ନଚେତ୍ ଖାଦ୍ୟ ଖାଇବାର 20ରୁ 25 ମିନିଟ୍ ପରେ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ ଏବଂ ଆପଣଙ୍କର ପେଟ ଗ୍ୟାସ୍ ଏବଂ ଗ୍ୟାଷ୍ଟ୍ରିକ୍ ଯେଉଁ ସମସ୍ୟା ସବୁ, ସେ କେବେ ଦେଖାଯାଇନଥାଏ। ବନ୍ଧୁଗଣ, ଆପଣମାନେ ଛିଡ଼ା ହୋଇ ପାଣି ପିଅନ୍ତୁ ନାହିଁ। ଯେତେବେଳେ ପାଣି ପିଉଛନ୍ତି, ବସିକି ପାଣି ପିଅନ୍ତୁ, କାରଣ ଛିଡ଼ା ହୋଇ ପାଣି ପିଇଲେ ଆପଣଙ୍କ ଗୋଡ଼ ହାତର ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଦରଜ ହୋଇଥାଏ। ଆପଣମାନେ ଗାଧୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇକି ଗାଧାନ୍ତୁ, ଯାହାଦ୍ୱାରା ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ଥିବ, ସେ କମ୍ ହୋଇଯିବ। ବନ୍ଧୁଗଣ, ଆମ ଦେହରୁ ଜଳୀୟ ଅଂଶ କମ୍ ହେଲେ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ଆପଣମାନେ ଡକ୍ଟରଙ୍କ ପରାମର୍ଶ ନେଇ ଦିନକୁ ସଫିସିଏଣ୍ଟ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣମାନେ ସୁସ୍ଥ ଜୀବନ କଟାଇ ପାରିବେ। ଚାଲନ୍ତୁ ଏବେ ଜାଣିବା, ସକାଳୁ ଉଠି ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମ ଶରୀରରେ କେଉଁ ଲାଭ ହୋଇଥାଏ। ଆପଣମାନେ ସକାଳୁ ଉଠି 1ରୁ 2 ଗ୍ଲାସ୍ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପେଟ ଥଣ୍ଡା ରହିବ ଏବଂ ସଫା ରହିଥାଏ। ସକାଳୁ ପାଣି ପିଇବା ଦ୍ୱାରା ପେଟ ଗ୍ୟାସ୍, ଏସିଡ଼ିଟି ହୋଇନଥାଏ। ବନ୍ଧୁଗଣ, ପେଟ ଗରମ ରହିଲେ ବହୁତ ରୋଗ ସୃଷ୍ଟି ହୋଇଥାନ୍ତି। ଏହିସବୁ ନିୟମକୁ ମାନି ଆପଣମାନେ ଚଳିଲେ ସୁସ୍ଥ ଜୀବନ ଏବଂ ସୁନ୍ଦର ଜୀବନ କଟାଇ ପାରିବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।